ଇଂରେଜୀରେ ଲେଖାଯାଇଛି। ମୁଁ ଏ ପୁସ୍ତକ ବିଷୟରେ କିଛି କହିବା ପୂର୍ବରୁ ମୁଁ ଗୌର ପାର୍ବତୀଙ୍କର ଅମର ଆତ୍ମା ପ୍ରତି ମୋର ଶ୍ରଦ୍ଧା ସମ୍ମାନ ନିବେଦନ କରୁଛି। ଏବଂ ମୋ ପ୍ରଥମେ ମନେ ଆସୁଛନ୍ତି ତିନି ଜଣ ଲୋକ ଏ ବହି ପାଇଁ। ପ୍ରଥମେ ହେଉଛନ୍ତି ବାସୁଦେବ ନାୟକ, ସେବତୀ ନାୟକ ଏବଂ ରାତ୍ରି ଘୋଷ। ବାସୁଦେବ ନାୟକ ଆଉ ସେବତୀ ନାୟକ ହେଉଛନ୍ତି ଆପଣଙ୍କର ଯେଉଁ ପାର୍ବତୀ ଘୋଷଙ୍କର ବାପା ମା। ଆମେ ମନୋବିଜ୍ଞାନ କୁହେ ଯେ ମଣିଷର ବ୍ୟକ୍ତିତ୍ୱ ଗଠନ କରାଯାଏ ଦୁଇଟା ହେଉଛି ବଡ଼ ବିଭବ, ଗୋଟିଏ ହେଉଛି ବଂଶଗତ ଗୁଣ ଆଉ ଗୋଟେ ହେଉଛି ପରିବେଶର ପ୍ରଭାବ। ବାସୁଦେବ ନାୟକ କ'ଣ ଥିଲେ, ଯେଉଁ କୁହାଯାଏ ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ସେ କେମିତିଆ ମଣିଷ ଥିଲେ ମୁଁ କିଛି ବୁଝିପାରୁନି। ଯେ ତାଙ୍କର ସବୁ ପିଲାଗୁଡ଼ାକ ହେଉଛନ୍ତି କଳାରେ ଗୋଟେ ଗୋଟେ ତୁଙ୍ଗ ଶିଖର, ସେମାନେ ନୁହନ୍ତି ଏବଂ ତାଙ୍କ ଜ୍ୱାଇଁ ତାଙ୍କ ବୋହୂମାନେ ମଧ୍ୟ ଅଦ୍ଭୁତ କଥା। କାରଣ ମୁଁ ପ୍ରଥମେ ଯେତେବେଳେ ଆକାଶବାଣୀରେ କାମ କରୁଥିଲି 1978-79 ସେତେବେଳେ ନିହାରପା ଥିଲେ, ନିହାର ନାୟକ ସାରଦା ବାବୁଙ୍କର ଶ୍ରୀମତୀ, ସେତେବେଳଠୁ ତାଙ୍କ ସହିତ ପରିଚୟ ହେବା ପରେ ଆସ୍ତେ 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 ତାଙ୍କ ପରିବାର ସହିତ ପରିଚିତ ହେଲା। ଏବଂ ମୁଁ ଯେତେବେଳେ 1980 ଯୋଗଦେଲି ସହକାରୀ ନିର୍ଦ୍ଦେଶକ ଭାବେ, ମୋ ପୂର୍ବରୁ ସହକାରୀ ନିର୍ଦ୍ଦେଶକ ଆଉ ଥିଲେ କ୍ଷୀରଦା ମାଳମ, ତେଣୁ ଆମେ ଗୋଟେ ପରିବାର ଭଳି ଚଳୁଥିଲୁ। ଆସ୍ତେ ଆସ୍ତେ ତାଙ୍କ ପରିବାର ସହିତ ମୋର ସମ୍ପର୍କ ହେଲା ଏବଂ ସିଏ ମଧ୍ୟ କରିଥିଲେ ମାଳି ଚୌଧୁରୀଙ୍କ ଉପରେ ଗୋଟେ ଫିଲ୍ମ କରିଥିଲେ। ତେଣୁ ଏ ଯେଉଁ ବହି, ଏ ବହି ଗୋଟେ ଅନନ୍ୟ ବହି। ଆପଣ ଦେଖନ୍ତୁ, ଯେଉଁଠି ପିଲାମାନେ ତାଙ୍କ ବାପା ମାଆଙ୍କ ସ୍ମୃତି ରକ୍ଷା ପାଇଁ କିଛି ନ କରିଛନ୍ତି, ଏ ସମାଜ କିଛି କରୁନି, କାହା ପାଇଁ କିଛି କରୁନି। ଯେଉଁଠି ବାପା ମାଆଙ୍କର ସ୍ମୃତି ପାଇଁ ତାଙ୍କ ପିଲାମାନେ କିଛି ଅଣ୍ଟା ଭିଡ଼ିଛନ୍ତି ସେଇଠି ରହିଛି, ନହେଲେ ବହୁତ ଲୋକଙ୍କୁ ଲୋକ ଭୁଲି ଯାଇଛନ୍ତି। ଏମିତିକି ଏବେ ହେଉଛି ଦେଖାଯାଉଛି, ମୁଁ ତ ଯେହେତୁ ଲେଖକ, କିଛି ବିଶିଷ୍ଟ ଲେଖକଙ୍କର ଯାହା ପୁରୁଣା ଲେଖା ଅଛି ତାକୁ ମଧ୍ୟ ଛାପିବା ପାଇଁ ତାଙ୍କ ପିଲାମାନେ ଦେଉନାହାନ୍ତି, ଅନୁମତି ଦେଉନାହାନ୍ତି। ଆଶ୍ଚର୍ଯ୍ୟ ଲାଗେ, ଆଶ୍ଚର୍ଯ୍ୟ ଲାଗେ। କଳାକାର, ଲେଖକ, ସାହିତ୍ୟିକ ଏମାନେ ଚାହାନ୍ତି ଯେ ସମାଜକୁ ସଜାଡ଼ିବା ପାଇଁ। ଜଣେ ସଙ୍ଗୀତକାର ଗୀତ ବୋଲେ ତାଙ୍କ ଭିତରେ ଗୋଟାଏ ଆବେଗ ସଞ୍ଚାର କରିବା ପାଇଁ, ଗୀତଟା ବୋଲିବା ପରେ ପରେ ଦେଖିବେ ଯେଉଁ ପ୍ରକାର ଉନ୍ମାଦନା, ଯେଉଁ ପ୍ରକାର ଉଦ୍ଦୀପନା ଆସେ ହେଇପାରିବ ନାହିଁ। ତେଣୁ ସେତେବେଳେ ଯେତେବେଳେ ଲେଖକ କଳାକାରକୁ ଯଦି ମରିଯିବା ପରେ ସମସ୍ତେ ଭୁଲିଯିବେ ତେବେ ଚଳିବ କେମିତି? ଗୌର ଘୋଷ, ପାର୍ବତୀ ଘୋଷ 1949 ସେମାନେ ଏଇ ଚଳଚ୍ଚିତ୍ର ଜଗତ ସହିତ ସମ୍ପୃକ୍ତ ରହିଛନ୍ତି। ତାଙ୍କର ଅବଦାନ ଅତୁଳନୀୟ ଅବଦାନ, କିନ୍ତୁ ଏ ବହିଟା ହୁଏତ 50 ବର୍ଷ 100 ବର୍ଷ ପରେ ଯଦି କିଏ ଜାଣିବାକୁ ଚାହିଁବ, ଏବେ ମଧ୍ୟ ଦେଖନ୍ତୁ ଆମ ପରେ ଆମେ ଯେଉଁମାନେ ତାଙ୍କର ସଂସାର ଦେଖିଛୁ, କାହା ଦେଖିଛୁ, ମା ଦେଖିଛୁ, ଏଇ ଯେଉଁ ସ୍ତ୍ରୀ ଦେଖିଛୁ, ଏଇ ଯେଉଁ ସିନେମା ଦେଖିଛୁ, ଚଳଚ୍ଚିତ୍ର ସବୁ ଦେଖିଛୁ, ଆମେ ତାଙ୍କୁ ମନେ ପକାଇବୁ। ଯେଉଁମାନେ ଏବେ ଦେଖୁନାହାନ୍ତି ସେ ପ୍ରକାର ଚଳଚ୍ଚିତ୍ର ଆଉ ହୁଏତ ଆମର ଏ ଯେଉଁ ନୂଆ ନୂଆ ହଲ୍କୁ ଆସିବା ସମ୍ଭବ ନୁହେଁ, ମୁଁ କାଇଁ ଆଶା କରୁଛି ଆସିବ ନାହିଁ। ଯଦି ଆସିବ, ଏ ଯେମିତି ସୂର୍ଯ୍ୟଦେବ ଯେମିତି କରୁଛନ୍ତି ମଝିରେ ମଝିରେ, ସେ ଯଦି କିଛି ଆଣିବେ ଆଣିବେ, ନହେଲେ ନାହିଁ। ଆଉ ସେ ପ୍ରକାର କିଛି ସରକାରୀ ସ୍ତରରେ ବା ସମୂହ ସ୍ତରରେ କିଛି ଉଦ୍ୟମ ହେଉନାହିଁ ଏବଂ ତାଙ୍କ କଥା ମନେ ପକାଇବ କିଏ? ସେ କିଏ ମନେ ପକାଇବ? ଦର୍ଶକ ତ ଭୁଲିଯିବେ, ଦର୍ଶକ ତ ନାହାନ୍ତି, ତାଙ୍କ ଚଳଚ୍ଚିତ୍ରର ଦର୍ଶକ ନାହାନ୍ତି। ଆମେ ସବୁ ଯେତେବେଳେ ଆମେ ଆସିକରି ବୁଢ଼ା ହେଲୁଣୁ, ଆମେ ଯେତେବେଳେ ଆମ ପରେ ପରେ ତାଙ୍କ କଥା କେହି ଭୁଲିଯିବେ, ସମ୍ପୂର୍ଣ୍ଣ ଭୁଲିଯିବେ। ତେଣୁ ଏ ଯେଉଁ ପ୍ରକାର ବହି ଗୋଟେ ଲେଖିକି ରଖିଦେଲେ କ'ଣ ହୁଏ, ଏଇଟା ଗୋଟେ ଡକ୍ୟୁମେଣ୍ଟ ରହିଲା, ଦସ୍ତାବିଜ ରହିଲା। ଏଇଟା ଭବିଷ୍ୟତ କଥା କିଏ ଚିନ୍ତା କରିବେ ଯେ ଏମିତିଆ ଲୋକ ଦୁଇ ଜଣ ଥିଲେ, ତାଙ୍କର ଏହା ଅବଦାନ ଅଛି। ତାପରେ ରାତ୍ରି ଘୋଷ ଯାହା କରୁଛନ୍ତି, ଏଇଟା ଗୋଟେ ରାତ୍ରି ଘୋଷ ନୁହଁ, ଝିଅ ରାତ୍ରି ଘୋଷ ମା ଚପଳା, ଯେଉଁ ଅନ୍ଧାର ରାତ୍ରିରେ ଚପଳାର ଚମକ ଯାହା, ଏ ବହିଟା ବି ଠିକ୍ ସେଇଆ ଅଛି। ସେ ଯାହା କରିଛନ୍ତି ଗୋଟେ ଅନନ୍ୟ କୃତି। କାହିଁକି ନା ଦେଖିବେ, ସେ ଯେଉଁ ମନେକର ଯେଉଁ କା ସିନେମା କଥା,
का सिनेमार से देचंत सेत बेलकर को को माने अभिनय करथिले किए अछंती तंकर निर्देशक थिले के सब पूरा विस्तृत भाबे रहिछ सेतरे कोन हबो से लोके जानिबे कान्होचरण को देखंतु का का उपन्यास आजकल पिला को पछाले कहि परबे नै कान्होचरण के कहि परबे नै बा फकीर मोहन के कहि परबे नै छ मान आठ कुंड करि गले ए दीटा होछ हमर जो क्लासिक नोवेल हम उड़िया रो ए दीटा को आजकल जो माने करूचोन चलचित्र करा होछ देखिबे से माने कोन करूचोन ना बाहर चलचित्र को घिनि आछोन ताको गोटा रीमेक करिक गोटा ना दे दोछोन सेतरे किछि निजस्व नै उड़ियात्व किछि नै जहाँ अच्छी मागी आने थोदे केवल करदे जहाँफल कौन हो आमर जो ओडिया तो आस्ते आस्ते लोप पाई का चलचित्र से जो संलाप आठ गुंड जो संलाप सांगे सांगे तुम जो निखुण अभिनय से समय जो परंपरा से समय जो वेश पोशाक से समय जो कथा भाषा जमी प्रतिफलित बोधे से गोटे जदि गौर घोष आ पार्वती घोष व्यक्त बोधे आउ कहीं पारि ना बोली मुझे भावुँ तेणु एथे मुर कृतज्ञता जनाऊँ रात्रि घोष को से ये जो कमटा करना बापा माँ करना ये आम जाति ओडिया जाति कर चलचित्र शिल्पाई कर तेणु से प्रथम धन्यवाद पात्री होती रात्रि घोष कारण सी आम जोटा करवा कथा ए जाति जोटा करवा कथा ए राज्य जोटा करवा कथा सरकार जोटा करवा कथा से नक झील कर मोर बंधु थे विजय महांती अभिनेता विजय महांती वर्षक तले चलीगले एवं वर्षिकिया गला है कि वर्षिकिया पालन करही करना कारण ये कलाकार सते मरी जावापर तुम संपूर्ण समस्त भूलीजे हम कौन केमी किए मन पकेब किए कारण एम होती आम परंपरार बाहक आमर कलार बाहक एम हो गुरु कहले चले एम आम शिखा कथा कि न शिखिकी आज आस्ते कौन हो पुरातन संस्कृति को भूली जाऊ जहाँ विदेशी संस्कृति होसार परिचालित होफल आम जो क्लासिक नोवेल ए कौन सी क्लासिक नोवेल हो किए करत महापात्र चलीगले मनमोहन महापात्र आए सब्यसाची महापात्र ये जहाँ कर ओडिया जिनस करसार साहित्य ओडार संस्कृति ओडार चालीचलन ओडार परंपर जो कथा रही ताकू जदि प्रतिफलित न हो चलचित्र तेज समाज केमी प्रतिफलित हे समाज को आम चिन्हा केमी जाना केमी कौन करवा केमी बर्तमान आप चलचित्र देखले से समय कथा जापर छमाण टूंड कथा देखले आप फकीर मोहन अमल कथा जापर एवं जो प्रकार निष्ठा था निधिध्यास आम चलचित्रा करखुण भाव करूँ भल भाव करूँ से जो आवेग था बड़ कथा आप संगीत कहतु नाटक कहतु चलचित्र कहतु साहित्य कहतु सबुठ बड़ हूँ आवेग आवेगटा जब प्रस्फुटित ना भावटा जब प्रस्फुटित ना तेज किसी लाभ नहीं जे जो गीत गाँव से जो भाव नहीं गीत न गाइबे तेज अर्थ कौन अच्छी भावटा संचारित हुए शब्द संचारित हुए शब्द गल तो शब्द सीधा शुखिला शब्द जीव कि भावटा संचारित हुए आवेगटा संचारित हुए जो अभिनेता जो अभिनय करुच्ची तार आखि कथा कह तार पटी कथा कह तार हाथ कथा कह तार गोड़ कथा कह देखु आमर केमती आसला जहाँ आसी आम ए कथबार्ता करार गार दुटार सृष्टि आम भाषा जोबले मनीष किसी कही पार ना से तो ठारिकी कहीदा से ठारू आभिनय एवं गारू आम अक्षर तेणु निजी प्रकाश करने ठार आार हूँ सब गुरुत्वपूर्ण ठार हूँ अभिनय से मैंने अभिनय कर गार हूँ लेखार लेखक लिखिदेव दीटा को जो सम्मिश्रित जाए से तार जदि ठीक भाव सम्मिश्रण हो पारा तार कलात्मकतार किसी ना तुलना करहबनी से कथा कर देखते गौर घोष आ पार्वती घोष तेणु सी सबू नमस्य आमर आम समस्ते मन पकेब किए न मन पकेब मन पकेवाई कि आगामी पीढ़ीपी मन पकेबाई एमती गोटे दस्तावेज दरकार एमती गोटे रेकर्ड दरकार एमती गोटे डॉक्यूमेंट दरकार से जो चित्र गुड़ाक देखते ये चाहूँ ये ओडिया हवा दरकार कारण इंग्रेजी देखिए जो मैंने बर्तमान इंग्लीश मीडियम पिला पढ़ुंत से देखिए जानवे जाणिले आमर ओडिया संस्कृति सहित एत परिचित नुहत देखिए सहर पिला देखिए इंजीनियर देखिए डाक्तर देखिए समय ना पढ़ापी समय ना देखापी समय ना फोटो गुड़ाक कथा कहे
ଆପଣ ଦେଖିବେ ଜଣେ ଚଳଚ୍ଚିତ୍ର ଅଭିନେତା ଯାଇକରି ପହଞ୍ଚିବେ ଆଉ ଜଣେ ସାଧାରଣ ଲେଖକ ଜଣେ ପହଞ୍ଚିବ, ସେ ଲେଖକ ଯେଡ଼େ ବଡ଼ ଲୋକ ହେଇଥିବ ନା କାହିଁକି ଲୋକେ ତାଙ୍କୁ ଚିହ୍ନିବେନି, କାରଣ କାହାକୁ ଚିହ୍ନିବେ, ଚଳଚ୍ଚିତ୍ର ଅଭିନେତାକୁ ଚିହ୍ନିବେ, ମୁହଁ ଦେଖି ମୁହଁ ତାଙ୍କର କଥା ହୁଏ। ଏଠି ଲେଖକଟାକୁ ଯଦି ଷ୍ଟାମ୍ପ ମାରିଛି ଲୋକ ବୋଲି ଇଏ ବିଭୂତି ପଟ୍ଟନାୟକ ବୋଲି ଆପଣ ଯଦି ନ ଚିହ୍ନିବେ ଚିହ୍ନିବେ କି କେବେ ହେଲେ ଚିହ୍ନିବେ ନାହିଁ। ତେଣୁ ଏଥିରେ କ'ଣ ହେଉଛି ନା ଏ ଯେଉଁ ଆଙ୍କର ମୁହଁ କଥା କହୁଛି, ଆପଣ ଦେଖିବେ ଯେତେ ଗୁଡ଼ାକ ଅଛି ଫଟୋ ରହୁଛି ସବୁ ଫଟୋରେ ତାଙ୍କ ଚପଳା ନାୟକ ବା ପାର୍ବତୀ ଘୋଷଙ୍କର ଆଖିଟା କଥା କୁହେ। ତ ଏମିତିଆ କଥା କୁହା ଆଖି ଯେତେ ଚଳଚ୍ଚିତ୍ର ଅଭିନେତ୍ରୀ ଆମ ଓଡ଼ିଶାରେ ଅଛନ୍ତି ଓଡ଼ିଆରେ ଅଛନ୍ତି ତାଙ୍କ ଆଖି ଭଳିଆ ମୁଁ ଭାବୁଛି ଏମିତି ଆଖି କେହି ନାହିଁ। ଆଉ ନରସିଂହ ମହାପାତ୍ର ଲେଖୁଥିଲେ ଯେତେବେଳେ ଗୀତ ଲେଖୁଥିଲେ ସବୁଠାରୁ ବେଶୀ ଗୀତ ଲେଖିଛନ୍ତି ସେ ଆଖି ଉପରେ। ମୁଁ ତାଙ୍କୁ ଥରେ ପଚାରିଲି, ମୁଁ କହିଲି ଆପଣ କ'ଣ ପାର୍ବତୀ ଘୋଷଙ୍କ ଆଖି ଦେଇକି ଲେଖିଛନ୍ତି? ହସିଲେ, ଠୋଠ ବାଜି ହସିଲେ, କହିଲେ ହେ ଏମିତି କ'ଣ କହୁଛ? ମୁଁ କହିଲି ନାଇଁ ଆପଣ କ'ଣ ଲେଖିଛନ୍ତି କି? କାରଣ ତାଙ୍କ ଆଖିଟା ଏଡ଼େ କଥା କୁହା ଆଖି, ଏମିତିଆ କଥା କୁହା ଆଖିଟା କେଉଁଠି ମିଳିବ ନାହିଁ। ତେଣୁ ମୁଁ କେବଳ ଏତିକି କହିପାରିବି ସେ ଅମର ରୁହନ୍ତୁ ଏବଂ ତାଙ୍କ ଝିଅ ଯାହା କରୁଛନ୍ତି ତାଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏ ଜାତି ତରଫରୁ, ଓଡ଼ିଆ ସାହିତ୍ୟ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ବହୁତ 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 ତାଙ୍କୁ କୃତଜ୍ଞତା ଜଣାଉଛି।